ହ୍ୟାଲୋ ହାଏ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିଥିବେ, ଚିକିକୁ ତା ଘର ଲୋକ ତାକୁ ଘରୁ ବାହାର କରିଦେଇଛନ୍ତି ଆଉ ସେ ଗୋଟେ ମନ୍ଦିର ସାମ୍ନାରେ ବସି କାନ୍ଦୁଥାଏ। ସେଠି ଗୋଟେ ଛୋଟ ପିଲାଟି, ତା ହାତରେ ଆଘାତ ଲାଗିଛି ଆଉ ସେ ଛୋଟ ପିଲାଟି ଚିକି କହୁଛି, କ'ଣ ତମକୁ ବହୁତ କଷ୍ଟ ଲାଗୁଛି ମୋ ହାତରେ ଆଘାତ ଲାଗିଛି ବୋଲି? ତାପରେ ଚିକି କହୁଛି, କଷ୍ଟ କେମିତି ହେବନି? ଏମିତି କାହା ହାତରେ ଆଘାତ ଦେଖିଲେ କଷ୍ଟ ତ ନିଶ୍ଚିନ୍ତ ହେବ। ତାପରେ ଚିକି କହୁଛି, ବାବା, ତମ ଘର କେଉଁଠି ଆଉ ତମ ଘର ଲୋକ ଏଠି କାହାନ୍ତି? ଆଉ ସେ ପିଲାଟି କହୁଛି, ଏଇଟା ହିଁ ତ ମୋ ଘର ଆଉ ଏଇଟା ହିଁ ମୋ ସଂସାର, ମୁଁ ତ ସବୁଠି ରୁହେ। ତାପରେ ଚିକି କହୁଛି, ତା ମାନେ ତମେ କ'ଣ ଅନାଥ? ତାପରେ ସେ ଛୋଟ ପିଲାଟି କହୁଛି, ଅନାଥ ମାନେ କ'ଣ? ତାପରେ ଚିକି କହୁଛି, ଯାହାର କେହି ନଥାନ୍ତି ସେ ହେଉଛି ଅନାଥ। ଏତେ ବଡ଼ ଦୁନିଆରେ ସେ ଏକା ବାଟ ଚାଲେ। ନା ତାର ସାହାରାରେ କେହି ରୁହେ, ନା ତା ଦୁଃଖର ସୁଖର ସାଥିରେ କେହି ଥାଏ। ସେମାନଙ୍କୁ କୁହନ୍ତି, ଠିକ୍ ଯେମିତି ମୁଁ ଏ ଦୁନିଆରେ। ତାପରେ ସେ ଛୋଟ ପିଲାଟି କହୁଛି, ମୁଁ ତ ସମସ୍ତଙ୍କର ଦୁଃଖ ଦେଖେ ଆଉ ଖୁସି ହୁଏ ଆଉ ସମସ୍ତଙ୍କ ସାଥିରେ ମଧ୍ୟ ଥାଏ, ତ ମୁଁ ଏକା କେମିତି ହେଲି? ଚିକି ତାପରେ କହୁଛି, ତମେ ଏକଦମ ଠିକ୍ କହିଲ, ତମେ ଏକା ନୁହେଁ, ହେଲେ ତମେ ବହୁତ ଭଲ କଥା କହୁଛ। ତାପରେ ଚିକିର ସାଙ୍ଗ ହାତରେ ଆଘାତ ଲାଗିଥିବା ଜାଗାରେ ଗୋଟେ ଲେପ ନେଇ ଆସିଲା। ତାପରେ ଚିକି କହୁଛି, ଆଘାତ ତ ତମକୁ ଟିକେ ଲାଗିବ, କିନ୍ତୁ ପୁରା ଆରାମ ଲାଗିବ, ଟିକେ ସହିଯିବ। ଏମିତି ଚିକି କହୁଛି, କହିକି ଆଉ ସେଇ ପିଲାଟି ହାତରେ ଲେପ ଲଗେଇ ଦେଉଛି। ସେ ପିଲାଟି ବି ଚିକିକି ଦେଖିକି ବହୁତ ଖୁସି ହେଉଛି। ତାପରେ ଚିକି ଧୀରେ ଧୀରେ ସେଇ ପିଲାଟିର ହାତରେ ଲେପ ଲଗେଇକି, ଫୁଙ୍କିକି ତା ହାତରେ ଧୀରେ ଧୀରେ ମାଲିସ କରୁଛି ଆଉ ସେ ପିଲାଟି ମଧ୍ୟ ଦେଖିକି ବହୁତ ଖୁସି ତାକୁ ଲାଗୁଛି। ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।